ᱮ ᱟᱠᱟ ᱟᱠᱟᱫ ᱛᱮ ᱴᱟᱢᱠᱟ ᱴᱩᱠᱩᱨ ᱜᱚᱴᱟᱭ ᱟᱹᱪᱩᱨᱮᱜᱼᱟ᱾ ᱟᱯᱮ ᱯᱮ ᱧᱮᱞ ᱫᱟᱲᱮᱭᱟᱜᱼᱟ ᱱᱚᱣᱟ ᱡᱷᱟᱠᱟᱥ ᱵᱞᱚᱜ ᱨᱮ ᱠᱚᱱᱴᱤᱱᱤᱭᱩ᱾ ᱡᱚᱦᱟᱨ ᱥᱟᱱᱟᱢ ᱵᱚᱭᱦᱟ ᱢᱤᱥᱤ ᱠᱚ, ᱛᱚᱵᱮ ᱠᱷᱟᱱ ᱱᱚᱣᱟ ᱡᱷᱟᱠᱟᱥ ᱵᱞᱚᱜ ᱨᱮᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ᱾ ᱛᱮᱦᱮᱧ ᱢᱤᱫᱴᱟᱝ ᱟᱹᱰᱤ ᱤᱱᱴᱟᱨᱮᱥᱴᱤᱝ ᱵᱷᱤᱰᱤᱭᱳ ᱟᱹᱜᱩ ᱠᱟᱛᱮᱧ ᱦᱮᱡ ᱟᱠᱟᱱᱟ᱾ ᱛᱚᱵᱮ ᱢᱟ ᱧᱮᱞ ᱛᱟᱵᱚᱱ ᱯᱮ, ᱡᱚᱦᱟᱨ ᱜᱮ᱾ ᱵᱚᱭᱦᱟ, ᱛᱚᱵᱮ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ ᱢᱤᱫᱴᱟᱝ ᱪᱮᱫ ᱴᱟᱢᱠᱟ ᱴᱩᱠᱩᱨ ᱮ ᱟᱠᱟ ᱟᱠᱟᱫ ᱛᱮ ᱦᱩᱞᱟᱹ ᱟᱹᱪᱩᱨᱮᱜᱼᱟᱭ᱾ ᱛᱚᱵᱮ ᱟᱯᱮ ᱱᱟᱦᱟᱜ ᱱᱚᱣᱟᱧ ᱫᱮᱠᱷᱟᱣ ᱟᱯᱮᱭᱟ ᱟᱨ ᱚᱱᱟ ᱥᱟᱶᱛᱮ ᱩᱱᱤ ᱵᱩᱰᱷᱤ ᱵᱚ ᱠᱩᱞᱤ ᱧᱚᱜᱮᱭᱟ ᱪᱮᱫ ᱮ ᱟᱠᱟ ᱟᱠᱟᱫ ᱛᱮ ᱴᱟᱢᱠᱟ ᱴᱩᱠᱩᱨ ᱜᱚᱴᱟᱭ ᱟᱹᱪᱩᱨᱮᱜᱼᱟ᱾ ᱟᱯᱮ ᱯᱮ ᱧᱮᱞ ᱫᱟᱲᱮᱭᱟᱜᱼᱟ ᱱᱚᱣᱟ ᱡᱷᱟᱠᱟᱥ ᱵᱞᱚᱜ ᱨᱮ ᱠᱚᱱᱴᱤᱱᱤᱭᱩ ᱧᱮᱞ ᱛᱟᱵᱚᱱ ᱯᱮ, ᱚᱱᱟ ᱥᱟᱶᱛᱮ ᱵᱚ ᱟᱡ ᱵᱚ ᱠᱩᱞᱤ ᱧᱚᱜᱮᱭᱟ ᱪᱮᱫ ᱠᱟᱱᱟ ᱱᱚᱣᱟ ᱫᱚ᱾ ᱵᱚᱭᱦᱟ, ᱛᱚᱵᱮ ᱞᱤᱧ ᱪᱟᱞᱟᱜ ᱠᱟᱱᱟ ᱟᱡ ᱴᱷᱮᱱ ᱜᱮ, ᱪᱮᱫ ᱞᱮᱠᱟ ᱪᱮᱫ ᱮ ᱴᱟᱢᱠᱟ ᱴᱩᱠᱩᱨ ᱮ ᱟᱠᱟ ᱟᱠᱟᱫ ᱚᱱᱟ ᱜᱮᱵᱚ ᱧᱮᱞ ᱧᱚᱜᱟ᱾ ᱟᱹᱰᱤ ᱱᱟᱯᱟᱭ ᱜᱮᱞᱤᱧ ᱵᱩᱡᱷᱟᱹᱣ ᱠᱮᱜᱼᱟ᱾ ଆଉ ମାଉସୀ, ନମସ୍କାର। ଆମର ଏଇ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଝାକାସ ବ୍ଲଗରେ। ଏଇଟା କ'ଣ ଚାଲିଛି? ମାନେ ଏତେ ବଢ଼ିଆ, ମାନେ ଝୁଲେଇ ଝୁଲେଇ ନଚଉଛନ୍ତି, କ'ଣ ଏଇଟା? ଚୂନ, ଚୂନ। ଚୂନ ନାଇଁ? ଶାମୁକା। ହଁ, ହଁ। ମାନେ କେତେ ଟାଇମ୍ ଏଇଟା, କେତେ ପର୍ଯ୍ୟନ୍ତ? 2 ଘଣ୍ଟା। 2 ଘଣ୍ଟା ନାଇଁ? ଆଚ୍ଛା, ଆଚ୍ଛା। ବିକ୍ରି କରିବ ନା? ହଁ, ବିକ୍ରି କରିବା, ଲକ୍ଷ୍ମୀ ପୂଜା। ହଁ, ହଁ। ତାହେଲେ ଏଇଟା କେମିତି କ'ଣ ବନଉଛ ଏଇଟା? ଏ ଶାମୁକା ଦିଆହେଇଛି, କାଠ, ଏ କୁଟା। ହଁ, ହଁ, ଆଚ୍ଛା, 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 ଆଚ୍ଛା। ତାହେଲେ ଏଇଟା ସବୁ ଚୂନ ହବ। ଏ ଚୂନଟା କି ମାନେ ଦୁକ୍ତାରେ ଖାଇବ ନା କେମିତି? ଦୁକ୍ତା, ଦୁକ୍ତାର। ଓହୋ, ଆଚ୍ଛା, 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 ଆଚ୍ଛା। ବଢ଼ିଆ। ତାହେଲେ ଏଇଟା କେତେ, ତେବେ ହେଲେ ବି କେତେ ସମୟ ଘୁରେଇଲ ଏଇଟା ଏବେ? ଏ ଅଧଘଣ୍ଟା ହେଇଛି। ଅଧଘଣ୍ଟା ନାଇଁ? ଆରେ, ଆରେ, 1.5 ଘଣ୍ଟା ଘୁରେଇବ ତାହେଲେ? ତାହେଲେ ଥକି ଯିବ ତାହେଲେ। 10ଟା ହେଇଗଲା। ଏ ବା। ହଁ, ସେଇ 10, 9:30 ପାଖାପାଖି ହେଇଛି। 10ଟାରେ କ'ଣ ସିଆଡ଼ୁ ଆସିବ ଯେ? ହଁ, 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 ସେତେବେଳେ ବନ୍ଦ କରିବ। ଆରେ, ତାହେଲେ ଏମିତି ଡେଲି ବନଉଛ ନା? ହାଟ ପାଳି, ହାଟ ପାଳି। ହାଟ ପାଳିକି ହାଟ ପାଳି ନାଇଁ? ମାନେ ଆଜି ରବିବାର ଅଛି ସେଥିପାଇଁ ନାଇଁ? ରବିବାର, କାଲି ସୋମବାର। ହଁ, ହଁ, ହଁ। କାଲି ଯିବା ଲକ୍ଷ୍ମୀ ପୂଜା ନା ଶଙ୍ଖା ଭଙ୍ଗା। ହଁ, ହଁ, ହଁ। ଆଜି ଲକ୍ଷ୍ମୀ ପୂଜା। ହଁ, ହଁ, ହଁ। ଆମେ ନ ଗଲେ ଦୁକ୍ତା ଖାଇପାରିବେନି। ହଁ, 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 ସେଟା ବି କଥା ଠିକ ଅଛି। ଯାହା ହଉ। ଦୋକାନ ଚୂନ ଖାଇବେନି। ଇଆ ଗୋଟା, ଇଆ ଗୋଟା ଚୂନ ଦିଅ ଶାମୁକାର। ହଁ, ଆଚ୍ଛା, ଆଚ୍ଛା। ଆମେ କିଣି ଆଣୁଛେ, ଜଳେଶ୍ୱରରୁ ଆସୁଛି, ବାରିପଦା ହାଟରୁ। ହଁ, ହଁ, ହଁ। ଆଣିକି ବେପାର କରୁଛି। ତାହେଲେ ଏଇଟା କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି? ବହୁତ ଦିନ ହେଇଗଲାନି। ହଁ, ହଁ, ହଁ। 5-6 ବର୍ଷ। ମାନେ ଆପଣ ଯେତେବେଳେ ଟୁକି ଥିଲେ ସେତେବେଳୁ? ଇନ୍ଦିରା ଗାନ୍ଧୀ ମସିହାରୁ ଆମେ କରୁଛୁ। ଆରେ ବାପରେ, ତାହେଲେ ବହୁତ ଦିନ ହେଲା ଏଇଟା। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ଦେଖୁନ, ଆମ ମଛାର ଚୁଟି ପାଚି। ହଁ, ହଁ, ପାଚିଗଲାଣି, ମାନେ ବହୁତ ଦିନ ହେଇଥିବ ଏଇଟା କାମ କରୁଥିବେ ଆଉ। ଇନ୍ଦିରା ଗାନ୍ଧୀ ଅମଳରୁ ମାନେ। କିସ କରିବ, ହାତ ଗୋଡ଼ ଚାଲିଛି ମାନେ କରୁଛି। ହଁ, ଆମେ ତ କାମ କରତେ କିଏ ଡାକିବ? ହଁ। ଆରେ ବସିଲା ଟାଇମରେ ଟିକେ କରୁଛି। ହଁ। ତାହେଲେ ଏଇଟା କି ଗାଁଟା କହିଲ ମାଉସୀ? ଦେବେନ୍ଦ୍ରପୁର। ହେମନ୍ଦରପୁର। ଆଚ୍ଛା, ଦେବେନ୍ଦ୍ରପୁର ନାଇଁ? ହଁ। ହଁ, ଦେବେନ୍ଦ୍ରପୁର ଭାଇ, ଆପଣମାନେ ଦେଖୁଛନ୍ତି ଆମର ମାଉସୀ ବଢ଼ିଆ ମାନେ। ଡାକ୍ତରଖାନା ଅଛି। ହଁ, ଆର ସାଇଡ଼ରେ ଡାକ୍ତରଖାନା ଅଛି। ତାପରେ ଆପଣ ଦେଖୁଥିବେ ଝୁଲେଇ ଝୁଲେଇ ସେ ଚୂନକୁ ମାନେ ନିଆଁରେ ଲଗେଇକି ମାନେ ଘୁରଉଛନ୍ତି। ଆପଣ ଯଦି ଯେତିକି ବି ଦେଖୁଛନ୍ତି, ଏଇଟା ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଭିଡ଼ିଓଟା ଆପଣଙ୍କ ପାଇଁ ମୁଁ ଆଣିକି ଆସିଛି। ᱛᱚᱵᱮ ᱵᱚᱭᱦᱟ ᱠᱚᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ, ᱟᱹᱰᱤ ᱪᱚᱨᱚᱠ ᱱᱚᱣᱟ ᱢᱤᱫᱴᱮᱱ ᱟᱹᱪᱩᱨ ᱟᱹᱪᱩᱨ ᱛᱮ ᱱᱚᱰᱮ ᱪᱩᱱᱮ ᱛᱮᱭᱟᱨᱮᱜᱼᱟ᱾ ᱟᱫᱚ ᱟᱯᱮ ᱯᱮ ᱪᱮᱫ ᱞᱮᱠᱟ ᱯᱮ ᱵᱩᱡᱷᱟᱹᱣᱮᱫ ᱛᱟᱯᱮ, ᱟᱯᱮ ᱠᱚᱢᱮᱱᱴ ᱢᱟᱫᱽᱫᱷᱚᱢ ᱛᱮ ᱱᱚᱣᱟ ᱡᱟᱱᱟᱣ ᱟᱞᱮ ᱯᱮ᱾ ᱟᱨ ᱡᱩᱫᱤ ᱵᱮᱥ ᱯᱮ ᱵᱩᱡᱷᱟᱹᱣ ᱠᱷᱟᱱ ᱫᱚ ᱥᱮᱭᱟᱨ ᱦᱚᱸ ᱥᱮᱭᱟᱨ ᱛᱟᱵᱚᱱ ᱯᱮ᱾ ᱟᱨ ᱡᱟᱹᱥᱛᱤ ᱪᱮᱫ ᱞᱤᱧ ᱨᱚᱯᱚᱲᱟ, ᱟᱫᱚ ᱡᱟᱦᱳᱠ, ᱱᱩᱠᱤᱱ ᱟᱹᱰᱤ ᱨᱟᱹᱥᱠᱟᱹ ᱱᱚᱣᱟ ᱵᱤᱱ ᱞᱟᱹᱭ ᱠᱮᱜᱼᱟ, ᱟᱹᱠᱤᱱᱟᱜ ᱧᱩᱛᱩᱢ ᱠᱚ ᱟᱨ ᱚᱱᱟ ᱥᱟᱶᱛᱮ ᱱᱚᱰᱮᱱᱟᱜ ᱤᱭᱟᱹ ᱵᱷᱤᱭᱩ ᱠᱚ ᱪᱮᱫ ᱞᱮᱠᱟ ᱯᱮ ᱵᱩᱡᱷᱟᱹᱣ ᱠᱮᱜᱼᱟ, ᱚᱱᱟᱜᱮ ᱟᱞᱮ ᱴᱷᱮᱱ ᱱᱮᱦᱚᱨ᱾ ᱟᱫᱚ ᱡᱟᱹᱥᱛᱤ ᱫᱚ ᱵᱟᱝ ᱵᱤᱞᱚᱢ ᱠᱟᱛᱮ ᱢᱟ ᱛᱚᱵᱮ ᱱᱚᱰᱮ ᱜᱮᱵᱚ ᱵᱚᱱᱫ ᱠᱟᱜ ᱠᱟᱱᱟ ᱱᱚᱣᱟ ᱫᱚ᱾